ନା ମଝିରେ ଯିବା ଦେଖୁ ନା ମଝିରେ ମୁଁ କି ତୁମକୁ ହାର୍ଟ ଆଟାକ୍ ରେ ଲାଉଥୁ ଅକ୍ସିଜେନ୍ ବନ୍ଦ ହେଲା ନେଇ ହଁ ନହେଲେ ମାମା ପାଣି ବୋତଲ ଧରିଥିଲୁ ଭଲ କରୁଛୁ ଆରେ ମାମୁଲୁ ଲୋ କିରତ ଗଡ ଆହୁରି କଷ୍ଟ ବାବା ଖରା ଇଜ୍ ନଟ୍ ଦର ଆମେ ଆସିକି ବଢ଼ିଆ ପାଗ ଥିଲା ନାଇଁ ନାଇଁ ଭଲ କରୁଥିଲା ଏମିତି ପାଗ କରୁଥିଲା କିରତ ଗଡ ପାଗ ଚେଞ୍ଜ କରିଦେଲା ତାକୁ ପଚାରିଲୁ चुप क्या ଭଲ ଲାଗୁଛି ପାହାଡି ନଲେଜ ରଖିକି ତାପରେ ଗପିବା କଥା ଶୁଣିବ ବୁଝିବ ତାପରେ କୋରାପୁଟ ସିନେରୀ ଆଉ 24 କିଲୋମିଟର କୋରାପୁଟ ଭାଇ ଆଉ ନା ଭାଇ ଆମେ ଯୋଉ ଆସିନଥିଲେ ଯୋଉ ନୂଆ ଯୋଉ ଆରଥରକ କୋଡି ଆମେ ଡ୍ରାଇଭର ଡ୍ରାଇଭର ନେଇକି ଆସିଥିଲା ଏପଟେ ଆସିଲୁ ହଁ ଏପଟେ ଆସିଥିଲୁ ଏଇଠି ରହିଥିଲୁ ଫଟୋ ଉଠେଇବା ପାଇଁ ମଝିର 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 ବା ଛୋଟ ବେବି ସାଙ୍ଗ ବଡ ସାଇକେଲ ଚଲଉଛି
बाबा बाबा हो जी बाबा मार ना पाया बने की गोटे से गोटे वार्ड कह देते बुझी परियो से हम दे कह दे गोटे शॉर्टकट ना ना से दु गेट नंबर 102 दी अच्छा Thank you.
ନାଇଁ ମଝିରେ ଯିବା ଏଚୁ ନା ମଝିରେ ମୁଁ କି ତୁମକୁ ହାର୍ଟ ଆଟାକ୍ କରି ଫେର ନାଉଥିବ ଅକ୍ସିଜେନ୍ ବନ୍ଦ ହେଲା ନେଇ ହଁ ନାଇଁ ଲୋ ମାମା ପାଣି ବୋତଲ ଧରିଥିଲୁ ଭଲ କରୁଛୁ ଆରେ ମାମୁଲୁ ଲୋ କ୍ଷୀରତ ଗଡ ଆହୁରି କଷ୍ଟ ବାବା ଖରା ଇଜ୍ ନଟ୍ ଦର ଆମେ ଆସିଲି ବଢ଼ିଆ ପାଗ ଥିଲା ନାଇଁ ଭଲ କରୁଥିଲା ଏମିତି କରୁଥିଲା କ୍ଷୀରତ ଗଡ ପାଗ ଚେଞ୍ଜ କରିଦେଲା।